ପ୍ରଥମେ ଆମେ କଢ଼ାଇ ବସାଇବା। କଢ଼ାଇରେ 2 ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ 2ଟା ବଡ଼ ସାଇଜ୍ର ପିଆଜ କାଟି ରଖିଥିବା, ତାକୁ ତେଲରେ ପକାଇ ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ପିଆଜ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟ ଏବେ ଦେବା। ମସଲା ଗୁଡ଼ିକ ଆମେ ଭଲ ଭାବରେ ତାକୁ କଷିବା ପାଇଁ ଛାଡ଼ିଦେବା। ଆଉ ସେଗୁଡ଼ିକ ଭଲ ଭାବରେ କଷି ହେଲା ପରେ ଗ୍ୟାସ୍ରେ ଫ୍ଲେମ୍କୁ ସ୍ଲୋ କରିକି ତା ଦେହରେ 1 ଚାମଚ ହଳଦୀ ଆଉ 2 ଚାମଚ ଲଙ୍କା ପାଉଡ଼ର। ମୁଁ ମୋ ହିସାବରେ ଦେଇଛି 2 ଚାମଚ, ଆପଣ ଚାହିଁଲେ ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଗୁଡ଼ିକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ସେଗୁଡ଼ିକ ଭଲ ଭାବରେ ମିଶାଇ ସାରିଲା ପରେ ବାଟି ରଖିଥିବା 2ଟା ବଡ଼ ସାଇଜ୍ର ଟମାଟୋ, ତାକୁ ଆମେ ତା ସହିତ ଢାଳିକି ମିକ୍ସ କରିଦେବା। ଟମାଟୋ ଗୁଡ଼ିକ ମସଲା ସହିତ ମିକ୍ସ ହେଇଗଲା ପରେ ସେଥିରେ ଆମେ 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା ଦେଇ ତାକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ମସଲା ଗୁଡ଼ିକ କଷି ହେଇ ଆସିଲାଣି। ଦେଖନ୍ତୁ ଆପଣ, ଭଲ ଭାବରେ ହେଇଗଲାଣି। ଏବେ ଆମେ ସେଥିରେ ରଖିଥିବା ମଟର ଦେଇଦେବା। ଫ୍ରୋଜନ୍ ମଟର ମୁଁ ୟୁଜ୍ କରୁଛି, ଆପଣ ଚାହିଁଲେ ଅଲଗା ବି କରିପାରିବେ। ଏବେ କାଟି ରଖିଥିବା ମସରୁମ୍କୁ ଦେଇଦେବା। ଦେଇ ସାରିଲା ପରେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ମସରୁମ୍ ଗୁଡ଼ିକୁ ମିକ୍ସ କରିସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଲୁଣକୁ ଭଲ ଭାବରେ ତା ମସରୁମ୍ ସହିତ ମିଶାଇ ଦେବା। ସେ ଭଲ ଭାବରେ ମିଶିଗଲା ପରେ ଆମେ ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ମୁଁ ଢାଙ୍କୁଣୀ ଘୋଡ଼େଇଥିଲି 5 ମିନିଟ୍। 5 ମିନିଟ୍ ପରେ ତାକୁ ପୁଣି ଖୋଲିକି ଆଉ ଥରେ ମିଶାଇ ଦେବା ଭଲ ଭାବରେ ମସରୁମ୍ ଗୁଡ଼ିକ। ପୁଣି ତାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଉ 5 ମିନିଟ୍ ପରେ ସେ ଢାଙ୍କୁଣୀକି ଖୋଲି ତାକୁ ଆମେ ଆଉ ଥରେ ଦେଖିବା ଭଲ ଭାବରେ ହେଲାଣି କି ନାହିଁ। ଦେଖନ୍ତୁ, ଭଲ ଭାବରେ ହେଇ ଆସିଲାଣି ଲାଗୁଛି। ଏବେ ମସରୁମ୍ ଗୁଡ଼ିକ ଭଲ ଭାବରେ ସିଝି ବି ଯାଇଛି ଆଉ ଫ୍ରାଏ ବି ଭଲ ଭାବରେ ହେଇସାରିଲାଣି। ଏବେ ଆମେ ସେଥିରେ ପାଣି ଢାଳିବା। ଆପଣ ଚାହିଁଲେ ଆପଣଙ୍କ ହିସାବରେ ପାଣି ବି କମ୍ ବେଶୀ କରିପାରିବେ। ମୁଁ ମୋ ହିସାବରେ କରିଛି। ମୋତେ ବେଶୀ ଟିକେ ଥିକ୍ ଦରକାର ଥିଲା, ସେଥିପାଇଁ ମୁଁ ପାଣି କମ୍ ଦେଇଛି। ଆପଣ ଚାହିଁଲେ ବେଶୀ ପାଣି ବି ଦେଇପାରିବେ। ବେଶୀ ପାଣି ଦେବାଟା ଭଲ ବି ନୁହେଁ, ଭଲ ଲାଗିବନି। ଏବେ ମୁଁ ସେଥିରେ 5 ମିନିଟ୍ କଭର୍ କରିଦେଇଥିଲି। କଭର୍ ଖୋଲିଲା ପରେ ଦେଖିଲେ ଭଲ ଭାବରେ ଆମର ମସରୁମ୍ ହେଇସାରିଲାଣି। ତା ଉପରେ ଧନିଆ ପତ୍ର ପକାଇଦେବା। ଏବେ ଆମର ରେଡ଼ି ହେଇଗଲା ମଟର ମସରୁମ୍।